ମିଲିସ୍ ଦେଶୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ବ୍ୟସ୍ତବହୁଳ ଜୀବନ ଭିତରେ ପୁରୁଷ ହେଉ ବା ନାରୀ, ନିଜ ଶରୀର ପ୍ରତି ଧ୍ୟାନ ଦେଇନଥାନ୍ତି। ପ୍ରାୟତଃ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ବା ଓଜନ କମ୍ କରିବା ପାଇଁ ପ୍ରାୟ କିଏ ଜିମ୍ ଯାଇଥାନ୍ତି, କିଏ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ମୁଁ ସେଥିପାଇଁ ଗୋଟେ ଡିଶ୍ ବନେଇଛି, ଯେଉଁଟା ନାଉରେ। ଏଥିରେ ବହୁତ ହେଲ୍ଦି ଡିଶ୍। ଏଥିରେ ଓଜନ କମ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ହାଇ ବିପିକୁ କମ୍ କରିବାରେ ବି ସାହାଯ୍ୟ କରିଥାଏ। ନାଉରେ ବହୁତ ପରିମାଣରେ ଫାଇବର ଥାଏ, ଯାହାକି ଏହା ହଜମ କରିବାରେ ବହୁତ ହେଲ୍ପ ବି କରିଥାଏ। ସେଥିପାଇଁ ଏଇ ନାଉକୁ ମୁଁ ଏଠି କଷି ନାଉ ନେଇଛି, ଜମା ଟାଣ ନାଉ ଜମା ନେବେନି। ଟାଣ ନାଉ ହଜମ କରିବାରେ ସାହାଯ୍ୟ କରିନଥାଏ। ବହୁତ ଦେଖିକି କଷି ନାଉ ନେବେ। ମୁଁ ଏଠି କଷି ନାଉକୁ ଭଲସେ କାଟି ଦେଇଛି, ଧୋଇ ବି ଦେଇଛି। ମୁଁ ଏଠି ମସୁର ଡାଲି ୟୁଜ୍ କରିଛି। ଆପଣମାନେ ତ ବିଭିନ୍ନ ପ୍ରକାର ବନେଇଥିବେ। ମୁଁ ଏଠି ମସୁର ଡାଲି ୟୁଜ୍ କରିଛି। ମୁଁ ଏଠି 1 କପ୍ ମସୁର ଡାଲି ନେଇଛି। ମସୁର ଡାଲି ଭଲସେ ଧୋଇ ବି ଦେଇଛି। ଧୋଇକି ତାକୁ ଗରମ ପାଣିରେ ତାକୁ ବଏଲ୍ କରିବା ପାଇଁ ତାକୁ ରଖିଦେଇଛି। ତ ଲୁଣ ହଳଦୀ ବି ଦେଇ ଦେଇଛି। ସେ ଟିକେ ଫୁଟି ଆସିସାରିଲା ପରେ ମୁଁ ଏଠି ନାଉ ବି ପକାଇ ଦେଇଛି। ନାଉକୁ ମୁଁ ଏଠି ଫ୍ରାଏ କରିନି, ଡାଇରେକ୍ଟ ପକାଇଦେବେ, ବହୁତ ଭଲ ବି ରହିବ, ଅଏଲ୍ ବି କମ୍ ରହିବ। ଦେଖନ୍ତୁ, ଏଠି ମୋର ବଏଲ୍ ବି ହେଇଯାଇଛି। ମସୁର ଡାଲି ବହୁତ ସିଝିବାକୁ ଦେବେନି, ଯେମିତି ଅଳ୍ପ ଠିକ୍ ସିଝି ଆସିବ ସେହିପରି ରଖିବେ। ମୋର ଏଠି ସିଝି ଯାଇଛି। ତାକୁ ତଡ଼କା ଦେବା ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ସେଥିରେ ଫୁଟଣ ଦେଇ ଦେଇଛି, ପିଆଜ ପକାଇଛି। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଟମାଟର ପକାଇ ଦେଇଛି। ଟମାଟୋ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିଛି। ମୋର ଭୃସଙ୍ଗ ପତ୍ର ଫ୍ରେଶ୍ ନଥିଲା, ମୁଁ ଏଠି ଷ୍ଟକ୍ କରି ରଖିଥିଲି, ସେୟାକୁ ମୁଁ ଆଡ଼୍ କରିଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ରଖି ତାକୁ ବି ଆଡ଼୍ କରିଦେଇଛି। ଏଠି କଲର୍ ହେବା ପାଇଁ ଶୁଖିଲା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଟିକେ ଫ୍ରାଏ ହେଇସାରିଲା ପରେ ଏଠି ମସୁର ଡାଲି ଓ ନାଉ ବଏଲ୍ ହେଇଥିବା ତାକୁ ବି ଆଡ଼୍ କରିଦେଇଛି। ଏହା ବହୁତ ହେଲ୍ଦି ଡିଶ୍। ଘରେ ବନାନ୍ତୁ ଓ ଖୁଆନ୍ତୁ, ବହୁତ ଟେଷ୍ଟି। ରହିଲି, ଜୟ ଜଗନ୍ନାଥ।